आप सब लोगों को नया साल मुबारक हो। हेलो हाय नमस्कार माय फ्रेंड्स, मैं सर नरेंद्र कुमार राउत, आप देखते हैं यूट्यूब चैनल माय वर्ल्ड। तो मुझे प्रथम जनावि हापी न्यू 2021। तो आज आम आरंभ हो 2021 मसीह। तो आपण मैंने तो जानते 2020 मसीह आम बहुत हराण हेले कोरोना जेहेतु आसला एपर्त भी कोरोना अच्छी कि आम भगवान पाखे प्रार्थना करवा कि जी कि भाई आम योन मुक्ति पाइबा। तो 2021 कि सब नर्माल होमें से प्रति ध्यान दवा प्रभु को डाक। तो आज जेहेतु नुआ वर्ष कौन सी जगह को आज टूर ने तो आज समाज को गोटे मेसेज देवाई आज भिडटा कर समाजपी गोटे मेसेजटे देवी। आपण देखिथे जदि आमर राउत फैमिली पार्ट वन आम सेलिब्रेशन चलता पार्ट वन जब आप देखते से मुझे कि बेटी बचाओ बेटी पढ़ाओ। तो आज से ऊपर डिटेल डिस्कशन टे करी। तो से वीडियो को प्लीज आप लास्ट पर्यटन देखूँ कारण भल मेसेज टे देवी। तो आप देखूँ भिडटी आज मुझे स्टार्टिंग करी भ्रूण हत्या ठूँ। तो आमर किसी लोक चाहते कि हाँ आम झील न हो पुओ हो तो यहाँ भूल कथा कारण झील समस्त को स्त्री दरकार समस्त की माँ दरकार समस्त की भौणी दरकार कितु क्या झील दरकार ना से भूल कथा किंतु झील तो निहाती दरकार ना। आउ ये जो भ्रूण हत्या कर प्लीज भ्रूण हत्या करूनी। एक्चुअली ये भिडटा बनवार मुख्य कारण हूँ आमर मु तो बैचलर किंतु मु समाज जेहेतु चलुची समाज विषय सब जाणी। तो समाज जेहेतु रोज मो भाव तो मेसेज आसवना तो खबर निहाती रखुची। तो प्लीज जो मैंने बाहर प्राय मु देखी आम लॉकडाउन भितर प्राय स्वामी स्त्री घरे रही बहुत डिस्टेंस होउची बहुत प्रकार केस बेस होउची बहुत माने पार्टी दुंड कली झगड़ा बहुत किछि होतले होउसंती भी। मु से मानु केवल कहु चाहूँगी जदि आपण भल पाइबा देबे तो भल पाइबा मिलिबो। आउ वान्स जदि स्त्री सांगरे झगड़ा कर नॉर्मल छोट मोट दूसरा कथा किंतु जदि बड़ धरण करिवे सबुबेले मारधर करिवे सबुबेले पाटितुंड करिवे सेटा जिंसटा भल नुओ। तो प्लीज प्रति टिके ध्यान देबे। सो फ्रेंड्स आउ किछ मेसेज देबी कि खाली तो पुओ को दोष दे देले भी हबनी। तो आमर झीकर भी किसी दोष रोचे मु प्राय समाज में देखुची किसी स्त्री लोक बाहर स्वामी की पूरा निजर कर दे कि पूरा शाशु शुशुर को पूरा भूली जाऊँगी टोटाल पचारू ना कौन सी केयर नौ ना से जिनसटा भी बहुत भूल। तो आपण शाशु शुशुर को निहाती पचारत आपणर जमी माँ बापा छाड़ी आसे शाशु शुशुर को माँ बापा बोली भाविले तो आप जिनसटा करूँ आप माँ बापा भाई भावतु केयर करूँ आउ तांको सेवा भी करूँ। सपोज तुम जो स्त्री लोक से भाया करवल गोटे कह चाहे जदि तुम्हें तुम शाशु शुशुर से भाया कर तुम्हें इमाजिन कर कि तुम भाई बाहर सारापर से सिचुएसन तुम माँ बापा उपर आसो तो से जगह कौन हम। तो सेटा चिंता करा कथा जे हाँ मो बापा माँ को मो भाई पचारानी कि मो भाउज पचारानी तुम्हें तो भावुच जो मो बापा पचारे कि तुम्हें फिर जो पुओ को बाहर तो बापा माँ बापा भी अच्छे ना तो ताकू भी पचार पड़ो। तो यही जिनसटा एक्चुअली कौन कि सब जिनस आमर म्यूचुआल हो चले तो सब जिनस कंप्रोमाइज कर चलिया पड़ो मुझे। तो आपण मैने शाशु शुशुर को पचारतु समस्त छोट बड़ समस्त की स्नेह करूँ। आ गोटे मेसेजटे देवी से मानी जो मैंने शाशु शुशुर तो किसी शाशु शुशुर एमती भी अच्छा कि पुओ को बाहर करदे कि बहु को आनला बहुत प्रकार टर्चर कर मानने निर्यातना दौतुक जौतुक जो भी कहते से भी चिंता करवा कथा ताकर भी झील थी से भी झील कौटे बाहर करते झील को जो से भाया कर तो कमी हम ये जिनसा भी जाना पड़ो जे गोटे पर झील को आनीच निज झी तो झील भाया भाव
ତାକୁ ରଖିବ। ତ ଏଇସବୁ ଜିନିଷ ଗୁଡ଼ାକ ଆମର ବାଲାନ୍ସ କରିକି ଚାଲିବା ପଡ଼ିବ। ତ ସମସ୍ତଙ୍କୁ ମୁଁ କହୁଛି, ଓଭରଅଲ୍ ସମସ୍ତଙ୍କୁ ମୁଁ କହୁଛି, ମୁଁ ଏମିତି ଜଣକୁ ପର୍ଟିକୁଲାର ଜଣକୁ କହୁନି, ଓଭରଅଲ୍ ସମସ୍ତଙ୍କୁ କହୁଛି। ତ ସମସ୍ତେ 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 ବଣ୍ଡିଂ ରଖିକି ଚାଲିଲେ ଆମେ ସମାଜରେ ଚଳିପାରିବା। ତ ପ୍ଲିଜ୍ ଏଇ ଗୁଡ଼ାକ ପ୍ରତି ପ୍ଲିଜ୍ ଧ୍ୟାନ ଦେବେ। ତ ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ସିଡ଼ିରେ ବସିଛି, ଏପଟେ ଜଙ୍ଗଲରେ ନଟି ଅଛି। ତ ଏଇଟା ହେଉଛି ଜୀବନକୁଳା ଆଶ୍ରମ। ମୁଁ ଏଇଟା ମୋତେ ବହୁତ ଭଲ ଲାଗେ, ଆମ ଗାଁ ପାଖରେ, ଆମ ଘର ପାଖରେ, ଆମ ଗାଁର ଏଇ ଜୀବନକୁଳା ଆଶ୍ରମ। ତ ୟାର ଗୋଟେ ଭିଡ଼ିଓ କରିଛି, ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଲିଙ୍କ ଦେଇଦେବି, ଆପଣମାନେ ଯାଇକି କ୍ଲିକ୍ କରି ଦେଖିପାରିବେ। ବହୁତ ବଢ଼ିଆ ହେଇଛି ଜୀବନକୁଳା ପ୍ଲେସ୍ଟା। ତ ମୁଁ ଆଜି କେବଳ ଏଠି ବସି ଏଇ ଭିଡ଼ିଓଟା କରିବି ବୋଲି ବସିଥିଲି, ତ କରିଦେଲି। ସୋ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓ ଯେଉଁ ବନେଇଲି, ଯାହା କହିଲି, କିଛି ସ୍କ୍ରିପ୍ଟ ହେନ୍ତି କିଛି ଲେଖିକି କିଛି କହିନି, ମୋ ମନରେ ଯାହା ଥିଲା ସେଇଆ ହିଁ କହିଲି। ତ ନୂଆ ବର୍ଷ ଯେହେତୁ ଆମର ଷ୍ଟାର୍ଟ ହେଉଛି, ତ ମୁଁ ଭାବୁଛି କି ଏଇ ଜିନିଷ ପ୍ରତି ଟିକିଏ ଧ୍ୟାନ ଦେଲେ ଭଲ ହେବ। ସମସ୍ତେ ସମସ୍ତେ ବଣ୍ଡିଂ ରଖିକି ଚାଲିବାକୁ ପଡ଼ିବ, ସମସ୍ତେ ଯେମିତି ମ୍ୟୁଚୁଆଲ୍ ହେଇକି ଚାଲିଲେ ସମସ୍ତେ ସମସ୍ତିକି, ତ ଆମେ ଲାଇଫ୍ରେ ଖୁସିରେ ରହିବା, ଆଗକୁ ଯିବା, ସବୁ କରିପାରିବା। ତ ଯଦି ଆମେ ସମସ୍ତଙ୍କୁ ସମସ୍ତଙ୍କୁ ଘୃଣା କରିବା କି ମନରେ କିଛି ରଖିକି ତାଙ୍କ ପ୍ରତି କିଛି ଅଲଗା ଫିଲିଙ୍ଗସ୍ ରଖିବା, ତ ଆମେ ନିଜେ ଦୁଃଖ ପାଇବା, ଅଲଗା ଲୋକ ବି ଦୁଃଖ ପାଇବେ। ତ ଏ ବିଷୟରେ ଟିକିଏ ଆପଣମାନେ ଧ୍ୟାନ ରଖିକି ଚଳିବେ। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଏ ଭିଡ଼ିଓଟିକି ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିବେ, ଆଉ ଏଇ ଭିଡ଼ିଓଟିକି ବହୁତ ମାତ୍ରାରେ ସେୟାର ନିଶ୍ଚିନ୍ତ କରିବେ, କାରଣ ଏଇଟା ହେଉଛି ସମାଜ ପାଇଁ କିଛି ଗୋଟେ ମେସେଜ୍ ମୁଁ ପଠାଇଲି। ତ ଯଦି ଆପଣମାନେ ସେୟାର କରିବେ, ତ ପ୍ରତି ଲୋକଙ୍କ ପାଖକୁ ଏଇ ମେସେଜ୍ଟା ପହଞ୍ଚିପାରିବ। ଆଇ ଡୋଣ୍ଟ ନୋ କି ଆପଣମାନଙ୍କୁ ଏଇ ଭିଡ଼ିଓଟା କିଭଳି ଲାଗିଲା। ତ ମୁଁ ମୋ ମନରେ ଯାହା ଥିଲା ମୁଁ ଗୋଟେ ଭିଡ଼ିଓ ବନେଇଦେଲି, ତ ଚଏସ୍ ଇଜ୍ ୟୋର୍ସ। ତ ଆପଣମାନଙ୍କୁ କିଭଳି ଲାଗିଲା, ଯଦି ଭଲ ଲାଗିଥିବ ପ୍ଲିଜ୍ ସେୟାର କରିବେ ସମସ୍ତଙ୍କ ପାଖକୁ, ଯେମିତି ଏ ଭିଡ଼ିଓଟି ପହଞ୍ଚିପାରିବ। ତ ସମସ୍ତେ ସମସ୍ତିକି ଯେମିତି ଭଲ ପାଇବେ, ସମସ୍ତିକି ଯେମିତି ମାନେ ଯେଉଁ ପ୍ରାୟ ଘରେ ଶାଶୁ ଶ୍ୱଶୁର ବୋହୂ ଏଇ ଭିତରେ ବହୁତ କିଟ୍ପିଟ୍ ଫିଟ୍ପିଟ୍ ଚାଲିଛି, ତ ଏଇ ଜିନିଷ ଗୁଡ଼ାକ ଯେମିତି ଟିକିଏ ବନ୍ଦ ହେବ, ତା'ପରେ ଆମର ସମସ୍ତେ ଭଲରେ ଚଳିବେ, ଭଲରେ ରହିବେ, ଏଇ ଜିନିଷ ଗୁଡ଼ାକ ଯେମିତି ହେବ, ଆମର ଭ୍ରୂଣ ହତ୍ୟା ଯେମିତି ନ ହେବ, ସ୍ୱାମୀ ସ୍ତ୍ରୀ ଭିତରେ ଯେମିତି ବଣ୍ଡିଂଟା ରହିବ। କିଛି ଲୋକ ଅଛନ୍ତି, ଇଏ ପୂର୍ବରୁ ତ କହିଲି, କିଛି ଲୋକ ସେ କାମ ପ୍ରେସର୍ରେ ଆସିଥିବେ, ସ୍ତ୍ରୀକି ବହୁତ କିଛି କଥା କହିବେ, ତା'ପରେ ଦରକାର ପଡ଼ିଲେ ମାରିବେ ବି, କିଛି ମାନେ କିଛି ରିଜିନ୍ ହିଁ ନଥିବ କିନ୍ତୁ ମାରିବେ। କିନ୍ତୁ ପ୍ରାୟ ମାନେ ଦିନେ ଅଧେ ଦୁସୁରିଆ କଥା କି କ'ଣ, ଆକ୍ଚୁଆଲି ତ ମାରିବା କଥା ନୁହଁ, ମାରିବ କ'ଣ ପାଇଁ, ସେ କ'ଣ ଭୁଲ କରିଛି, ଯଦି କିଛି ଭୁଲ କରିଛି ତ ତାକୁ ବୁଝେଇବ। ତ ଏଇ ଯେଉଁ ଜିନିଷ ସବୁ ମାରିଲେ, ମାରିବାଟା ସବୁ ସବୁ ଜିନିଷ ସମାଧାନ ନୁହଁ ନା, ତ ମାରିବ କାହିଁକି, ତାକୁ ସବୁ ବୁଝେଇବ। ତ ଯଦି କିଛି ଟେନସନ୍ ଅଛି ତ ଚୁପଚାପ ହେଇ ରହିବ, କି ଯାହା ଯେମିତି ଡିସ୍କସନ୍ କରିବ, ଯାହା ମାରିବ କ'ଣ ପାଇଁ, ଏଇ ଯେଉଁ ଏଇ ଜିନିଷ ଗୁଡ଼ା ମୋତେ ଭଲ ଲାଗେନି। ତ ପ୍ଲିଜ୍ ଏଇ ଜିନିଷ ଗୁଡ଼ାକୁ ଆଭଏଡ଼ କରନ୍ତୁ। ନୂଆ ୱାନ୍ସ ଏଗେନ୍ ନୂଆବର୍ଷ ହାପି ନ୍ୟୁ ଇୟର୍ 2021କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପ୍ଲିଜ୍ ଏଇ ନୂଆବର୍ଷରେ ଭଲ ରୁହନ୍ତୁ, ସମସ୍ତେ ଭଲରେ ଚଳନ୍ତୁ, ସମାଜକୁ ଭଲରେ ଦେଖନ୍ତୁ, ଏତିକି ମୁଁ ଠାକୁରମାନଙ୍କ କାମନା କରୁଛି। ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଠାକୁରଙ୍କଠୁ ମୁଁ ପ୍ରାର୍ଥନା କରୁଛି, ତ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତେ ଭଲରେ ଚଳନ୍ତୁ, ଏତିକି ମୁଁ କହିବି। ତ ଆଉ ଗୋଟେ କଥା, ଆପଣ ଯଦି ମୋ ସବୁ ଭିଡ଼ିଓ ଦେଖିଥିବେ ତ ଜାଣିଥିବେ କି ସବୁ ଭିଡ଼ିଓ ଲାଷ୍ଟ ଏଣ୍ଡିଂରେ ମୁଁ କୁହେ କି ଆପଣ ମାତା ପିତାଙ୍କ ହମେସା ଖାଇଲେ ନା। ତ ଏଥିପାଇଁ ମୁଁ କୁହେ, କାରଣ ମା' ବାପାଙ୍କଠୁ ଏ ଦୁନିଆରେ କିଛି ନାହିଁ। ତ ମା' ବାପାଙ୍କୁ ଭଲ ପାଆନ୍ତୁ, ମା' ବାପାଙ୍କୁ ସମ୍ମାନ କରନ୍ତୁ, ମା' ବାପାଙ୍କୁ ପୂଜା କରନ୍ତୁ। ମୁଁ କହୁଛି ଫୁଲ ଚନ୍ଦନ ନେଇକି ପୂଜା କରିବେ, ମା' ବାପାଙ୍କୁ ଟିକେ ରେସପେକ୍ଟ କରନ୍ତୁ, ମା' ବାପାଙ୍କ କଥା ଟିକେ ବୁଝନ୍ତୁ। ପ୍ଲିଜ୍ ମା' ବାପାଙ୍କୁ କେବେ ଅଣଦେଖା କରିବେନି, କାରଣ ଆମ ଲାଇଫ୍ରେ କିଛି ନାହିଁ, କେବଳ ମା' ବାପା ଅଛନ୍ତି। ତ ମା' ବାପା ପ୍ଲିଜ୍ ଭଲରେ ରଖିବେ। ମୁଁ କହୁନି ଯେ ସେବା କରିବା ପାଇଁ ପୁରା ମାନେ ଯେମିତି ଶ୍ରବଣ କୁମାର ଭଳିଆ କାନ୍ଥରେ ଭୂଇଁବେ କି କିଛି ନାହିଁ, କିନ୍ତୁ ଜଷ୍ଟ ନର୍ମାଲ କମ୍ସେ କମ୍ ବାପା ମାଆଙ୍କୁ ପଚାରନ୍ତୁ ତାଙ୍କର କ'ଣ ଦରକାର ହେଉଛି କ'ଣ ନାହିଁ, ଏ ବିଷୟରେ ଟିକିଏ ବୁଝନ୍ତୁ। ତ ମା' ବାପାଙ୍କୁ ଯଦି ଏଇ ଜିନିଷ ଗୁଡ଼ାକ ଯଦି ପଚାରିବେ ତ ମା' ବାପା ବହୁତ ଖୁସିରେ ରହିବେ, ତାଙ୍କର ବୁଢ଼ା କାଳକୁ ସାହାରା ହୁଅନ୍ତୁ। ତ ଯଦି ଆପଣ
ଆଉ ଗୋଟେ କଥା କହିବି, ଯଦି ଆପଣ ସ୍ତ୍ରୀ ଯଦି ସପୋଜ ଆପଣ ଭଲ ହେଇଥିବେ, ଆପଣ କହିବେ କି ହଁ ମୋ ମା ବାପାଙ୍କୁ ମୁଁ ପଚାରିବି, କିନ୍ତୁ ଧର ଗୋଟେ ସ୍ତ୍ରୀ ଆସିଥିବ ସେ କହିବ ନା ମୁଁ ପଚାରିବିନି, ଇଏ କରିବିନି, ସେ ତମେ ବି ପଚାରନି, ତ ସେଇ ଜିନିଷ ଗୁଡ଼ାକୁ ଆପଣ ଟିକିଏ ସେ ସ୍ତ୍ରୀକି ବୁଝାନ୍ତୁ, ତ ଯେମିତି ଆମେ ଲାଇଫ୍ରେ ଆଗକୁ ଯାଇପାରିବା, ତ ବୁଝାନ୍ତୁ, ତ ପ୍ଲିଜ୍ ମାରିବେନି, କିନ୍ତୁ ବୁଝେଇବେ, ଭଲରେ ବୁଝେଇବେ, ମାଆ ବାପା ଶାଶୁ ଶ୍ୱଶୁର କିଏ ମାଆ ବାପା କିଏ ଏଇ ଜିନିଷ ଗୁଡ଼ାକ ବୁଝେଇବା ଦରକାର, ତ ସମସ୍ତେ ବୁଝିବା ବି ଦରକାର, ସେ ଝିଅ ବି ବୁଝିବା ଦରକାର, ଖାଲି ମୁଁ କହୁନି ଯେ ଖାଲି ପୁଅର ଭୁଲ କି ଖାଲି ଝିଅର ଭୁଲ, ସମସ୍ତଙ୍କର ଭୁଲ ରହୁଛି, ତ ପ୍ଲିଜ୍ ଏଇ ବିଷୟରେ ଟିକିଏ ଧ୍ୟାନ ଦେବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି, ଏଇ ଭିଡ଼ିଓକୁ ଲାଇକ୍ ସେୟାର ସେ ସବସ୍କ୍ରାଇବ ନିଶ୍ଚିନ୍ତ କରିବେ, ସେୟାର ତ ବହୁତ ମାତ୍ରାରେ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। तो आज मैं वीडियो देती हूँ अपने माता पिता का हमेशा ख्याल रखना। जय जगन्नाथ, जय माँ दुर्गा, जय शिव शंकर।